ବଟ ହନୁମାନ ମନ୍ଦିରର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରେମୁଣା ବ୍ଲକ ଅନ୍ତର୍ଗତ ବାମପଦା ସରସ୍ୱତୀପୁର ନିକଟସ୍ଥ ବଟ ହନୁମାନ ମନ୍ଦିରରେ 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିବା 11 ଘଟିକା ସମୟରେ କଳସ ଯାତ୍ରା ପରେ ପୂଜାକର୍ମ କରାଯାଇଥିଲା। ମନ୍ଦିର ନିକଟରେ ଦିବସ ବ୍ୟାପୀ ପୂଜା ସହିତ ନାମଯଜ୍ଞ, ସଂକୀର୍ତ୍ତନ ଚାଲୁ ରହିଥିଲା। ହୋମଯଜ୍ଞ ସହ ସମ୍ପୂର୍ଣ୍ଣ ପରିବେଶ ଆଧ୍ୟାତ୍ମିକମୟ ହୋଇଥିଲା। ମଧ୍ୟାହ୍ନ ସମୟରେ ପ୍ରସାଦ ସେବନ ଆରମ୍ଭ ହୋଇଥିଲା। ପୂଜା ପ୍ରସାଦ ସେବନରେ ବାମପଦା ସରସ୍ୱତୀପୁର ଗ୍ରାମ ବ୍ୟତୀତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମନ୍ଦିର କମିଟିର ସଭାପତି ଚନ୍ଦ୍ରକାନ୍ତ ବେହେରା, ସମ୍ପାଦକ ପରମାନନ୍ଦ ସେନାପତି, ଗଣେଶ ପଣ୍ଡା, ଦେବାନନ୍ଦ ସେନାପତି, ମନୋରଞ୍ଜନ ପଣ୍ଡା, ସୁଶାନ୍ତ ମହାପାତ୍ର, ଦୀପୁ ଘୋଷ, ଲକ୍ଷ୍ମୀକାନ୍ତ ବେହେରା, ନିତ୍ୟାନନ୍ଦ ମିଶ୍ର, ରତିକାନ୍ତ ବେହେରା, ମନୋରଞ୍ଜନ ବାରିକ, ବିଜୁ ବେହେରା, ରମାକାନ୍ତ ବେହେରା, ବୀରେନ୍ଦ୍ର ବାରିକ, ରାଜା ବେହେରା, ଶଶୀ ବେହେରାଙ୍କ ସମେତ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ସନ୍ଧ୍ୟାରେ ବହୁ ସମାଗମରେ ଆଳତୀ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।